ମୁଁ ଯାଇନି, ଯେ କହିଛନ୍ତି ମିଛ କହିଛନ୍ତି, ମୁଁ ଯିବାର ପ୍ରଶ୍ନ ନାହିଁ, ବିଲକୁଲ ଯାଇନି, ପୁଅର ପ୍ରଚାର କରିନି, କେଉଁ ଜାଗାକୁ ଯାଇନି, ତାଙ୍କ ଦଳୀୟ ମିଟିଂ ଯାଇନି, ତାଙ୍କ ଦଳୀୟ ରାଲିକି ଯାଇନି, ତାଙ୍କ ମିଟିଂ ସଭାକୁ ଯାଇନି, କି ଯିବାର ପ୍ରଶ୍ନ ନାହିଁ। ନାଇଁ ନାଇଁ, ମୁଁ ଆଗରୁ ଦେଇଥିଲି ଉତ୍ତର, ଫେର କାଲି ଆସିଲା ଚିଠି, ତୁରନ୍ତ ଦିଅ ଏଆଇସିସି କି। ଆଜି ଏଆଇସିସି କି ମୁଁ ଚିଠି ଦେଇଦେଇଛି, ମୋ ରିପ୍ଲାଏ ଦେଇଦେଇଛି, ମୁଁ ଯାଇନି କି ଯିବାର ନାହିଁ। ଆଗରୁ କାହାକୁ ଦେଇଥିଲେ ଚିଠି ଉତ୍ତର? ଦେଇଥିଲେ ପିସିସି ସଭାପତିଙ୍କୁ ଦେଇଥିଲେ, ଏଆଇସିସି କି ଦେଇଦେଲେ। ଆପଣ ପ୍ରଚାର କମିଟିରୁ ମଧ୍ୟ ଓହରି ଯାଇଛନ୍ତି, ଏବଂ କଂଗ୍ରେସର ସବୁ କମିଟିରୁ, ଇସ୍ତାହାର କମିଟିରୁ ବି ଓହରି ଯାଇଛନ୍ତି, ସବୁଥିରୁ ଓହରି ଯାଇଛନ୍ତି, ଇଲେକ୍ସନ୍ କମିଟିରୁ ବି ଓହରି ଯାଇଛି। କିନ୍ତୁ ତାପରେ ବି ଇଏ କାହିଁକି ସୁର ରାଉତରାୟଙ୍କୁ କାହିଁକି ଟାର୍ଗେଟ୍ କରାଯାଉଛି? କେମିତି ଆପଣ ଜଣେ ଖେଳ ପଡ଼ିଆରେ ଆମେ ଯାହା ଦେଖିଥିଲୁ ଯେ ସେଠି କଥା କେଉଁ କେଉଁ ହୁଏତ ଆପଣ କହିଦେଇଥିଲେ, ମାନେ ଦଳ ଲାଗିଛନ୍ତି ମୋ ପଛରେ, କ'ଣଟା କରିବେ? ଜନସାଧାରଣ ଅଛନ୍ତି ଆମେ ସାଥିରେ, 60 ବର୍ଷ ନିଷ୍ଠାରେ କାମ କରିଛି ମୁଁ, ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଏଇ ଅଞ୍ଚଳରେ କାମ କରିଛି ମୁଁ। ଯେତେବେଳେ ଯାଉଛି ମନକୁ ଲୋକ ସୁଅ ଛୁଟୁଛନ୍ତି, କାହିଁ ଲାଗିଯାଉଛନ୍ତି, କିଏ ମାନେ ଆପଣଙ୍କ ପଛରେ ଲାଗିଯାଉଛି? ଦଳର କିଛି ଲୋକ ଲାଗିଛନ୍ତି, ମୁଁ ନା କହିବିନି, କିଛି ମୋର ଖାତିର ନାହିଁ, ବାହାର କରିଦେଲେ ବି ଖାତିର ନାହିଁ, କିନ୍ତୁ ମୁଁ କଂଗ୍ରେସରେ ମରିବି ସେଇଟାକୁ କିଏ ନେଇଯିବ? ଏ କାଗଜ ଖଣ୍ଡର ମେମ୍ବରଟାକୁ କାଟିଦେବେ, କିନ୍ତୁ ପେଟ ଭିତରକୁ କିଏ ନେଇଯିବ କଂଗ୍ରେସକୁ? କ୍ଷେତ୍ରରେ କିଛି ଖାତିର ନାହିଁ କି ଅପେକ୍ଷା ନାହିଁ। ଏଇନା ମୁଁ ଯିବି, ଏଇନା 3ଟା ପ୍ରୋଗ୍ରାମକୁ ଯିବି, ଗୋଟେ କ୍ରିକେଟ୍ ଫାଇନାଲକୁ ଯାଉଛି, ଗୋଟେ ପାଲା ଯିବି ଜାମୁକୋଳି ବୋଲି, ଆଉ ଗୋଟେ 5 ଗାଁ ବୋଲି ଯିବି 11କୁ, ତାକୁ କିଏ ବନ୍ଦ କରିଦେବ? ଇଏ ମୋର ହେଉଛି ସମ୍ପତ୍ତି। ପୁଅ ପାଇଁ ପ୍ରଚାର କରିବେନି, କିନ୍ତୁ ଯିଏ ଯଦି ଭୋଟ୍ ଦେବା କଥା କହିବେ ମନା ମଧ୍ୟ କରିବେନି? ନାହିଁ, ଏଇଆ ତ। ହଁ।